ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ନେଇ ପୁଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, କୁନୁମୁନି ସୁଆରଙ୍କୁ ନେଇ କଡ଼ା ସୁରକ୍ଷାରେ ପୁଲିସ ବାରବାଟୀ ଜାଗା ପରିସରରେ ପହଞ୍ଚିଥିଲା। ଗତ 16 ତାରିଖ ଦିନ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜାଗାକୁ ଆସି ଚଉତରାରେ କେଉଁ ସ୍ଥାନରେ ବସିଥିଲେ, କୁନୁମୁନି ଓ ଟୁଟୁ କେଉଁ ବାଟ ଦେଇ ଆସିଲେ, କୁନୁମୁନି କେଉଁ ସ୍ଥାନରେ ବସିଲା, ଟୁଟୁ ପଛପଟକୁ କିଭଳି ଯାଇ ଗୁଳି ମାରିଲା, ସେ ସବୁ ଦୁଇ ଅଭିଯୁକ୍ତ ପୁନଃ ରିକ୍ରିଏଟ୍ କରିଥିଲେ। ହତ୍ୟା କରିବା ପରେ ଯେଉଁ ବାଟ ଦେଇ ଗଲେ ଓ କାହା ସହ ଗଲେ, ତାହା ମଧ୍ୟ ପୁଲିସ ଆଗରେ ପ୍ରକାଶ କରିଥିଲେ। ଆବଶ୍ୟକ ପଡ଼ିଲେ ଅନ୍ୟ ଦୁଇ ଅଭିଯୁକ୍ତ ହରି ପଣ୍ଡା ଓ ଆଶିଷ ଓରଫ ବାବା ମହାପାତ୍ରଙ୍କୁ ନେଇ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି ଏସ୍ପି କହିଛନ୍ତି। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ଏହି ରିମାଣ୍ଡ ସମୟରେ ପୁଲିସ ଅଭିଯୁକ୍ତଙ୍କଠାରୁ ସମସ୍ତ ତଥ୍ୟ ପ୍ରମାଣ ହାସଲ କରି ଚାର୍ଜସିଟ୍ ଦାଖଲ କରିବ।